ଶେଷୁର ଘରୋଇ କମ୍ପାନୀ ପ୍ରତି ପ୍ରୀତି। ପଦାକୁ ଆସିଲା ମହାଦୁର୍ନୀତିର ଭିତିରି କଥା। 2013 ମସିହାରେ 5 ବର୍ଷ ପାଇଁ 4ଟି ଘରୋଇ କମ୍ପାନୀକୁ ଶେଷୁ କରିଥିଲା ଚୁକ୍ତିନାମା। ଏହି କମ୍ପାନୀ ଗୁଡ଼ିକ ହେଲେ ଫିଡ଼କୋ, ଏନଜେନ୍, ଆଇଓପିଏଲ୍, ଏସପିଏଲ୍। 2013 ମସିହାରେ ଫିଡ଼କୋ ଏବଂ ଏନଜେନ୍ କମ୍ପାନୀ କ୍ଷତି ଦେଖାଇଥିଲେ 221 କୋଟି ଟଙ୍କା। ତେବେ ପ୍ରଶ୍ନ ଉଠୁଛି, କ୍ଷତି ଦେଖାଉଥିବା କମ୍ପାନୀକୁ ଶେଷୁ କାହିଁକି ଦେଖାଉଛି ଅନୁକମ୍ପା? ନା କମ୍ପାନୀ ସହିତ ଶେଷୁ ଅଧିକାରୀମାନଙ୍କର ଚାଲିଛି ମଧୁଚନ୍ଦ୍ରିକା? 221 କୋଟି ଟଙ୍କାର ବିଜୁଳି ଘୋଟାଲା, ଘୋଟାଲା ପଛରେ ଶେଷୁ ବିଭାଗର ଚଞ୍ଚକତା। 4ଟି ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇ ଶେଷୁ ବିଭାଗ ଟେକିଦେଲେ ସମସ୍ତ ଦାୟିତ୍ୱ। ଏହି 4ଟି ଘରୋଇ କମ୍ପାନୀ ସହିତ ଶେଷୁ ବିଭାଗ 5 ବର୍ଷ ପାଇଁ ଚୁକ୍ତି କରିଥିଲା ବେଳେ ଏବେ କିପରି ଏହାକୁ 1 ବର୍ଷ ପାଇଁ ବଦଳାଇ ଦିଆଗଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏବେ ଏହି 4ଟି ଘରୋଇ କମ୍ପାନୀ ଯୋଗୁଁ 63,94,00,000 ଟଙ୍କା କ୍ଷତି ସହୁଛି ଶେଷୁ। ତେବେ କିପରି ଚାଲିଛି ଏହି ଘରୋଇ କମ୍ପାନୀ ସହିତ ଶେଷୁର ମଧୁଚନ୍ଦ୍ରିକା? ଏ ହେଉଛି ସେହି 4ଟି କମ୍ପାନୀ, ଫିଡ଼କୋ, ଏନଜେନ୍, ଆଇଓପିଏଲ୍ ଏବଂ ଏସଇପିଏଲ୍। ଏହି କମ୍ପାନୀମାନଙ୍କୁ ଶେଷୁ 5 ବର୍ଷ ପାଇଁ କରିଥିଲା ଚୁକ୍ତିନାମା। 2013 ମସିହାରୁ 2016 ମସିହା ଏହି 3 ବର୍ଷ ମଧ୍ୟରେ କମ୍ପାନୀ କ୍ଷତି ସହିଥିଲା 221 କୋଟି ଟଙ୍କା ଓ ପରେ ଶେଷୁ ବିଭାଗ ଏହି ଚୁକ୍ତିନାମାରେ କରିଥିଲେ ପରିବର୍ତ୍ତନ। 5 ବର୍ଷ ପାଇଁ ହୋଇଥିବା ସମସ୍ତ କମ୍ପାନୀର ଚୁକ୍ତିକୁ ହଠାତ୍ ବଦଳାଇ 1 ବର୍ଷ ପରିବର୍ତ୍ତନ କରିଥିଲା ଶେଷୁ। 2014-15 ମସିହାରେ ଏନଜେନ୍ ଓ ଫିଡ଼କୋ ନାମକ ଏହି କମ୍ପାନୀକୁ ସବୁ ନିଜର ଟାର୍ଗେଟ୍ ପୂରଣ ପାଇଁ ଶେଷୁ ମାସିକ ଲାଭ ଓ କ୍ଷତି ହିସାବ କରିବା କଥା, କିନ୍ତୁ ଶେଷୁ ତାହା ନକରି ସମୁଦାୟ ହିସାବ ଦେଖାଇବାରୁ ଏହି କମ୍ପାନୀ କ୍ଷତି ସହିଥିଲା 30 କୋଟି ଟଙ୍କା। ସେହିଭଳି ଆଉ 2ଟି କମ୍ପାନୀ, ଆଇଓପିଏଲ୍ ଏବଂ ଏସ୍ୟୁପିଏଲ୍, ଏହି 2ଟି କମ୍ପାନୀ ମଧ୍ୟ ନିଜର ଟାର୍ଗେଟ୍ ପୂରଣ ନ କରିବାରୁ ଅନୁକମ୍ପା ଦେଖାଇ 33,09,00,000 ଟଙ୍କା ଛାଡ଼ ପାଇଥିଲେ। ଏହି 4ଟି ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇ ଶେଷୁ ସମୁଦାୟ କ୍ଷତି ସହିଥିଲା 63,94,00,000 ଟଙ୍କା। ଜନସାଧାରଣଙ୍କୁ ବିଦ୍ୟୁତ ଠିକ୍ ଭାବରେ ପ୍ରଦାନ କରିବା ଏବଂ 2012 ମସିହାରେ ଏ 4ଟି କମ୍ପାନୀ ଶେଷୁ ସହିତ ଚୁକ୍ତିନାମା କରିଥିଲେ, ଯାହା ମାସିକ କଲେକ୍ସନ୍ ହେବ ତାହା ଚୁକ୍ତି ଅନୁସାରେ ଧାର୍ଯ୍ୟ ବିଲ୍ରୁ କମ୍ ହେଲେ ସେହି କମ୍ପାନୀ ନିଜର କ୍ଷତି ଭରଣା କରିବା କଥା ଚୁକ୍ତିରେ ଉଲ୍ଲେଖ ଥିଲା। ମାତ୍ର ଶେଷୁ ବିଭାଗ ଅହେତୁକ ଅନୁକମ୍ପା ଦେଖାଇ ଏହି 5 ବର୍ଷର ଚୁକ୍ତିନାମାକୁ 1 ବର୍ଷକୁ କିପରି ପରିବର୍ତ୍ତନ କଲେ, ତାହା ଏବେ 1 ବର୍ଷକୁ ପରିବର୍ତ�ନ କରାଇଥିଲେ, ଯାହା 2013-2016 ମଧ୍ୟରେ ଶେଷୁ କ୍ଷତି ସହିଥିଲା 63,94,00,000 ଟଙ୍କା। ଆଉ ଆଜି ପର୍ଯ୍ୟନ୍ତ ଏହି କମ୍ପାନୀମାନଙ୍କୁ କାହିଁକି ଦିଆଯାଉଛି ଦାୟିତ୍ୱ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ଷତି ପହଞ୍ଚାଉଥିବା କମ୍ପାନୀକୁ ପ୍ରତିବର୍ଷ କିପରି ଦିଆଯାଉଛି କାର୍ଯ୍ୟଭାର? ନା କମ୍ପାନୀ ସହିତ ଶେଷୁ ବିଭାଗର ବଡ଼ ବଡ଼ିଆ ଅଫିସରଙ୍କର ଚାଲିଛି ମଧୁଚନ୍ଦ୍ରିକା?